ତ ହ୍ୟାଲୋ ଗାଇଜ୍, ମୋ ଓଡ଼ିଆ ସିରିଏଲ୍ ଲଭର୍ସ, ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଉ ଏକ ନୂଆ ଧମାକାଦାର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ କି ଯଶୋଦା ମାଆଙ୍କ ଉପରେ ଆଟାକ୍ ହେବା ପରେ ସମସ୍ତେ ଯଶୋଦା ମାଆଙ୍କୁ ନେଇ ଘରକୁ ଆସନ୍ତି। ଆଉ ତାପରେ ଚିକି ରୁହି ଉପରେ ରାଗ ତମ ତମ ହୋଇ ଘରକୁ ଆସିଥାନ୍ତି। ଆଉ ସେ ତା ଆଗରେ ଛିଡ଼ା ହୋଇ ସେ ଦେଇଥିବା ଟିକେଟ୍କୁ ତା ଆଗରେ ଚିରି ତା ମୁହଁକୁ ଫିଙ୍ଗନ୍ତି। ଦେନ୍ ଚିକି ରାଗିକି ରୁହିକୁ ପଚାରିବେ, ତୁ ମୋ ମମ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିଲୁ ନା? ଆଉ ଏବେ ତୁ ଦେଖ ମୁଁ ତୋ ସହିତ କ'ଣ ସବୁ କରୁଛି। ଆଉ ତୋ ପାଖେ କେବଳ ଏବେ ଗୋଟିଏ ଚାନ୍ସ ଅଛି କନଫେସ୍ କରିବା ପାଇଁ। ସମସ୍ତଙ୍କ ଆଗରେ ଚୁପଚାପ କନଫେସ୍ କରିଦେ, ତୁ ପାପ କରିଛୁ। ଦେନ୍ ରୁହି ଏହା ଶୁଣିଲା ପରେ ସାଙ୍ଗେ ସାଙ୍ଗେ କହିବ, କ'ଣ କ'ଣ କହୁଛୁ ତୁ? ଆରେ ମୁଁ କ'ଣ କରିଛି? ଆଉ ରହିଲା କନଫେସନ୍, କନଫେସନ୍ ମାଇ ଫୁଟ୍। ଦେନ୍ ଏହା ଶୁଣିଲା ପରେ ଚିକି ପୁରା ରାଗିଯାଇ ଦେବୀ ମାଆଙ୍କ ଆଗକୁ ଯାଆନ୍ତି ଆଉ ତାଙ୍କ ଆଗରୁ ତାଙ୍କ ତ୍ରିଶୂଳ ନେଇକି ଆସନ୍ତି। ଆଉ ଚିକିକି ଏମିତି ରାଗିକି ତମତମ ହୋଇ ତା ଆଡ଼କୁ ଆସିବାର ଦେଖି ରୁହି ତଳେ ପଡ଼ି ଡରିଯାଏ ଆଉ ଜୋରେ ଚିତ୍କାର କରିବାକୁ ଲାଗେ। ଦେନ୍ ଚିକି ତା ଉପରକୁ ପୁରା ତ୍ରିଶୂଳ ମାରି ଦିଅନ୍ତି। ଠିକ୍ ସେତିକି ବେଳେ ଜେଜେମାଙ୍କ ମୁହଁରୁ ବାହାରିଯାଏ ସିଆ, ଆଉ ଘରର ସମସ୍ତ ଲୋକ ପୁରା ଚମକି ପଡ଼ନ୍ତି। ଦେନ୍ ଚିକି ପୁରା ରାଗିଯାଇ ଜୋରସେ ରୁହିକୁ କହିବେ, ତୋତେ କନଫେସ୍ କରିବାକୁ ପଡ଼ିବ, it's bound, ନହେଲେ ତୋତେ ମୁଁ ପୁରା ଜୀବନରୁ ମାରିଦେବି। ଏହା କହି ଚିକି ତା ଆଡ଼ୁ ଆଉ ଥରେ ତ୍ରିଶୂଳକୁ ମାରିବାକୁ ଚେଷ୍ଟା କରୁଥାନ୍ତି। ଠିକ୍ ସେତିକି ବେଳେ ରୁହି ଡରିଯାଇକି କହିବ, ନାହିଁ। ଦେନ୍ ଜେଜେମା କହିବେ, କ'ଣ କରୁଛୁ ତୁ? ମୋ ସିଆକୁ ଛାଡ଼ିଦେ। ଆରେ ତୁ କ'ଣ କରୁଛୁ? କ'ଣ ପାଇଁ ଏମିତି କରୁଛୁ? ଛାଡ଼ିଦେ ମୋ ସିଆକୁ। ଦେନ୍ ଚିକି ପୁରା ରାଗିଯାଇ ଜେଜେମାଙ୍କୁ କହିବ, ବାସ୍ ଆଜି କେହି କିଛି ବି କହିବେନି। ଦେନ୍ ଚିକି ରୁହି ଆଡ଼େ ଅନେଇ କହିବେ, ଆଉ ତୁ ଲଢ଼େଇ ତୋ ଆଉ ମୋ ଭିତରେ ଅଛି, ଆଉ ତୁ ମୋ ମମ୍ଙ୍କ ଉପରୁ ଆଟାକ୍ କରିବାକୁ ଚେଷ୍ଟା କେମିତି କରିଦେଲୁ? ମୋ ସରଳତାକୁ ତୁ ତ ମୋ କମଜୋରି ବୋଲି ଭାବେନି। ଇଟାର ଜବାବ ମୁଁ ପଥରରେ ଦେବା ଜାଣିଛି। ଆଉ ହଁ, ତୋର ଯେଉଁ 24 ଘଣ୍ଟା ସମୟ ଥିଲା ନା, ସେଟା ଏବେ ଶେଷ ହେଇଯାଇଛି। ଏବେ ତୋତେ ଭଲ ହେବ ତୁ ସମସ୍ତଙ୍କ ଆଗରେ ସତ ମାନିଯା, ନହେଲେ ମୋତେ ଦଣ୍ଡ ଦେବା ବାଟ ବି ଜଣା ଅଛି ଠିକ୍ସେ। ଦେନ୍ ଚିକି ପୁଣି ଥରେ ରୁହିକୁ କହିବେ, ତୁ ଏମିତି ମାନିବୁନି ନା? ମୁଁ ତୋତେ କହିଥିଲି ନା ଦେବୀ ମାଆଙ୍କ ସାମ୍ନାରେ ତୋତେ ଦଣ୍ଡ ଦେବି, ଆଉ ଏବେ ସେଇଆ ହିଁ ହେବ। ଏତିକି କହି ଚିକି ତ୍ରିଶୂଳଟିକୁ ପୁଣି ରୁହି ଆଡ଼କୁ ଛାଡ଼ି ଦିଅନ୍ତି। ଦେନ୍ ଠିକ୍ ସେତିକି ବେଳେ ଯଶୋଦା ମା ଚିକିକୁ ରଖନ୍ତି ଆଉ କୁହନ୍ତି, ରହ ଚିକି। ଦେନ୍ ଚିକିକୁ ଯଶୋଦା ମାଇ ଯାଇକି ବୁଝାନ୍ତି ଆଉ କୁହନ୍ତି, କାହାକୁ ଦଣ୍ଡ ଦେବା ନ ଦେବା ଏଟା ଆମ ଉପରେ ନାହିଁ। ଦେନ୍ ଚିକି ରାଗିକି କହିବେ, କାହାକୁ ଦଣ୍ଡ ଦେବା ନ ଦଣ୍ଡ ଦେବା ଅଧିକାର କେବଳ ମୋ ପାଖରେ ଅଛି। ସେ ତମ ଉପରକୁ ଆଟାକ୍ କରିଛି ମମ୍, ଆଉ ଗୋଟେ ଝିଅର ହକ୍ ଅଛି ତାର ମା ଉପରକୁ ଆସୁଥିବା ହାତକୁ ଭାଙ୍ଗି ଦେବାର। ଦେନ୍ ଏସବୁ ଦେଖି ମାଧବୀ ଆଣ୍ଟି କହିବେ, ଏ ବହୁରୂପୀ ମୋ ଝିଟିପିଟି, ମାନେ ଆମ ସିଆ କ'ଣ କରିଛି? ଆଉ ତୋର କ'ଣ ପ୍ରମାଣ ଅଛି ଯେ ଆଉ ଆମ ସିଆ ତୋ ବୋଉ ଉପରେ ଆଟାକ୍ କରିଛି ବୋଲି? ଦେନ୍ ଏହା ଶୁଣି ରତନ ଅଙ୍କଲ ବି କହିବେ, ହଁ କ'ଣ ପ୍ରମାଣ ଅଛି ତମ ପାଖରେ କି ଆମ ସିଆ ଯଶୋଦା ମାଆଙ୍କ ଉପରକୁ ଆଟାକ୍ କରିଛି ବୋଲି? ଦେନ୍ ରତନ ଅଙ୍କଲ କହିବେ, ଆମ ଘରେ ରହିକି। ଦେନ୍ ଚିକି ରାଗିକି କହିବେ, ତମ ଘର ଥିଲା କିନ୍ତୁ ଏବେ ନାହିଁ। ଆଉ ରହିଲା ପ୍ରମାଣ, କ୍ଲାସ୍ରେ ଯେମିତି କପି କରୁଥିବା ପିଲାକୁ 2 ଚାପୁଡ଼ା ବସିଲେ ସେ ସବୁ ସତ ମାନିଯାଏ, ଠିକ୍ ସେମିତି ଇଏ ବି ସତ ମାନିବ ୟାକୁ ଯେତେବେଳେ ପୋଲିସର ଲାତ ଲାଗିବ। ଏତିକି ପରେ ପୋଲିସ ସାଙ୍ଗେ ସାଙ୍ଗେ ଆସି ସେଠିକି ପହଞ୍ଚିଥାଏ। ତ ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ? କ'ଣ ସତରେ ରୁହିକୁ ପୋଲିସ ନେଇଯିବ କି? କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।